ଟ୍ୱିନ୍ସ ଏହି ଦିଗକୁ ଗୋଡ଼ ରଖି ଶୋଇବା ଦ୍ୱାରା ଲକ୍ଷ୍ମୀ ଛାଡ଼ି ଦେଇଥାନ୍ତି ସାଥୀ, ଆଉ ଆସିଥାଏ ଦରିଦ୍ରତା। ଫ୍ରେଣ୍ଡସ୍, ସୁଖ ଓ ଗଭୀର ନିଦ ଗୋଟେ ଏମିତି ଅନୁଭବ ଅଟେ ଯାହାକୁ ପାଇବା ପାଇଁ ଧନୀରୁ ନେଇ ଗରିବ ପର୍ଯ୍ୟନ୍ତ ବେତାପ ରହିଥାନ୍ତି। କ'ଣ ଆପଣ ଜାଣିଛନ୍ତି, ଶୋଇବାର ଭୁଲ ଶୈଳୀ ଆଉ ଆପଣଙ୍କ ବେଡ୍ର ଦିଗ କରିଥାଏ ଆପଣଙ୍କୁ ମା ଲକ୍ଷ୍ମୀ ଆଉ ସରସ୍ୱତୀଙ୍କ କୃପାରୁ ଦୂର। ଫ୍ରେଣ୍ଡସ୍, ଶୋଇବା ସମୟରେ ବାସ୍ତୁଶାସ୍ତ୍ରର କିଛି ନିୟମର ପାଳନ ଅବଶ୍ୟ କରିବା ଦରକାର। ଏଥିଦ୍ୱାରା ଅନେକ ସମସ୍ୟା ଓ ବୀମାରୀରୁ ବଞ୍ଚି ହେବ, ତା ସହିତ ଭବିଷ୍ୟତକୁ କ୍ଷତିରୁ ବି ବଞ୍ଚେଇ ହେବ। ତ ଚାଲନ୍ତୁ ଜାଣିବା। ନମ୍ବର ୱାନ୍, ବହିକୁ ମୁଣ୍ଡ ଉପରେ ରଖି ଶୋଇବା ଦ୍ୱାରା ବିଦ୍ୟାର ଦେବୀ ମା ସରସ୍ୱତୀଙ୍କ ଅପମାନ ହୋଇଥାଏ। ବାସ୍ତୁ ଅନୁସାରେ ବୁକ୍କୁ ଉଚିତ ସ୍ଥାନରେ ରଖିବା ପରେ ହିଁ ଶୋଇବା ଦରକାର, ନଚେତ ଏହାର ଖରାପ ପ୍ରଭାବ ଆପଣଙ୍କ ଧନ, ବିଦ୍ୟା ଓ ଶରୀର ଉପରେ ପଡ଼ିବ। ନମ୍ବର ଟୁ, ଫ୍ରେଣ୍ଡସ୍, ପ୍ରବେଶ ଦ୍ୱାର ଆଡ଼କୁ ଗୋଡ଼ ରଖି ଶୋଇବା ଭଲ ନୁହେଁ, ଏଥିଦ୍ୱାରା ମା ଲକ୍ଷ୍ମୀଙ୍କ ଅପମାନ ହୋଇଥାଏ। ଯଦି କିଏ ଅନେକ ଦିନରୁ ବୀମାରୀରେ ପୀଡ଼ିତ ଅଛି ତ ତାକୁ ପୂର୍ବ ପଶ୍ଚିମ ଦିଗରେ ଶୋଇବା ଦରକାର। ଈଶାଣ କୋଣରେ ଶୀତଳ ଜଳ ରଖିବା ଦ୍ୱାରା ରୋଗୀ ଜଲ୍ଦି ଠିକ୍ ହୋଇଥାଏ। ଘଣ୍ଟାକୁ ବେଡ୍ର ପାଖାପାଖି କିମ୍ବା ତକିଆ ତଳେ ରଖି ଶୋଇବା ଭଲ ନୁହେଁ, ଏଥିଦ୍ୱାରା ଚିନ୍ତା ଲାଗି ରହିଥାଏ ଆଉ ଘରକୁ ଦରିଦ୍ରତା ଆସିଯାଏ। ହାଲକା ରଙ୍ଗ ଓ ପ୍ୟାଟର୍ଣ୍ଣର ବେଡ୍ସିଟ୍ ବିଛେଇବା ଦ୍ୱାରା ଶାନ୍ତିଭରା ନିଦ ଆସିଥାଏ। ବେଡ୍ର ମଝିରେ ବିଜୁଳି ଯେମିତି କୌଣସି ଉପକରଣ ରଖନ୍ତୁ ନାହିଁ, ଏଥିଦ୍ୱାରା ପାଚନ କ୍ରିୟାରେ ସମସ୍ୟା ଆସିଥାଏ। ଫ୍ରେଣ୍ଡସ୍, ମୁଣ୍ଡ ପୂର୍ବକୁ ଆଉ ଗୋଡ଼ ପଶ୍ଚିମ ଦିଗକୁ କରି ଶୋଇବା ଦରକାର, ଭଲ ନିଦ ସହିତ ଆୟୁଷ ବି ବଢ଼ିଥାଏ। ଶୟନ କକ୍ଷରେ ଭୁଲରେ ବି ପୂଜାଘର ବନାନ୍ତୁ ନାହିଁ କି ପିତୃମାନଙ୍କ ଫଟୋ ଲଗାନ୍ତୁ ନାହିଁ, ଏଥିଦ୍ୱାରା ଅଶୁଭତାର ବୃଦ୍ଧି ହୋଇଥାଏ। ପାଣିକୁ ମୁଣ୍ଡ ପାଖରେ ରଖି ଶୁଅନ୍ତୁ ନାହିଁ, ମନ ଆଉ ଧନ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ବୁକ୍ସକୁ ଯଦି ତକିଆ ତଳେ ରଖି ଶୋଇବେ ତ କ୍ୟାରିଅର୍ରେ ସବୁବେଳେ ଅସଫଳତା ମିଳିବ, ମନ ପସନ୍ଦର ସଫଳତା ମିଳିବ ନାହିଁ। ମୋବାଇଲ ଫୋନ୍କୁ ମୁଣ୍ଡ ପାଖରେ ରଖି ଶୋଇବା ଦ୍ୱାରା ବ୍ୟକ୍ତି ରୋଗରେ ପୀଡ଼ିତ ରହିଥାଏ। ପର୍ସକୁ ମୁଣ୍ଡ ପାଖରେ ରଖି ଶୋଇବା ଦ୍ୱାରା ଆମଦାନୀ ଆଠଣା ଓ ଖର୍ଚ୍ଚ ଟଙ୍କାଟେ ହୋଇଥାଏ। ବେଡ୍କୁ କେବେ ବି କାନ୍ଥରେ ଲଗେଇ ରଖନ୍ତୁ ନାହିଁ, ଏଥିଦ୍ୱାରା ସ୍ୱାମୀ ସ୍ତ୍ରୀ ମଝିରେ ଝଗଡ଼ା ହୋଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ଆମର ଭିଡିଓ ଯେଉଁଥିରେ ମୁଁ ଆପଣଙ୍କୁ କହିଲି ଏମିତି ବହୁତ କଥା ଆଉ କେଉଁ ଦିଗରେ ଗୋଡ଼ ରଖି ଶୋଇବା ଦ୍ୱାରା ଲକ୍ଷ୍ମୀ ଛାଡ଼ି ଦେଇଥାନ୍ତି ସାଥୀ। ତୁ ଫ୍ରେଣ୍ଡସ୍, ଭିଡିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡିଓଟି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଓ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।